ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କାନି ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କରୁଛି କାନିକା। ଏଠି ନେଲି ଚାଉଳ, କିଛି ଲୁଣ, କିଛି ଘିଅ ଆଉ କିଛି ଜିରା। ଏଠି କିଛି ଚିନି ନେଇଛି, କାରଣ କାନିକାରେ ଚିନି ମିଠା ଭଲ ଲାଗେ। ଆଉ ଏଠି ଦୁଇଟା ଡାଲଚିନି ଆଉ ଗୁଜୁରାତି, ଏଠି କିଛି ବଟର୍। ଆଉ ଏଇ କପ୍ରେ ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମାପିକି ପାଣି ନେଇଛି। ଏଠି ମଟର କିଛି ନେଇଛି, ଏଠି କିଛି ଗାଜର, ପନିର ଆଉ ଏଠି ଲଙ୍କା 3ଟା ନେଇଛି, ଏଠି ବିନ୍ସ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ମୁଁ ପ୍ରେସର୍ କୁକର୍କୁ ଗରମ କରିଦେଇଛି। ଏଇଟା ଭଲସେ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ଘିଅ ପକେଇବି। ଘିଅ ପକେଇକି ବଟର୍ ପକେଇବି, କାରଣ ଯଦି ଘିଅ ପକେଇକି ଆପଣ କି ବା ତେଲ ପକେଇକି ବଟର୍ ପକାଉଛନ୍ତି ତାହେଲେ ବଟର୍ଟା ପୋଡ଼ିବନି, ଆରାମସେ ହେଇଯିବ। ତାପରେ ମୁଁ ତା ଦେହରେ ପକେଇଲି ଶୁଖା ଗୁଜୁରାତି ଆଉ ଡାଲଚିନି, ତାପରେ କିଛି ଜିରା, ତାପରେ ରଖିଥିବା କଞ୍ଚା ଲଙ୍କା, ତା ଉପରେ ମୁଁ ବଟର୍ ପକେଇଲି। ବଟର୍ ପକେଇ ସାରିଲା ପରେ ତାକୁ କିଛି ସମୟ ଫୁଟିବାକୁ ଦେବି। ତା ଉପରେ ମୁଁ ପକେଇବି ରଖିଥିବା ମୋର ସବୁ ପରିବା। ଡ୍ରାଏ ଫ୍ରୁଟ୍ସ ପକେଇଲି, ତା ଉପରେ ପନିର ପକେଇବି। ପନିର ପକେଇକି ମୁଁ ତା ଦେହରେ ଟିକେ ନା ଟିକେ ଲୁଣ ପକେଇକି ତାକୁ ଭାଜିଦେବି। ଲୁଣ ପକେଇକି ତାକୁ ଭାଜିଦେବି। ଆପଣ ଯଦି ଚାହିଁବେ ତା ଦେହରେ କିଛି କୋବି, ଫୁଲକୋବି ଆଉ ଯାହା ଆପଣଙ୍କୁ ପସନ୍ଦ ପକେଇ ପାରିବେ। ବିଟ୍ ପକେଇ ପାରିବେ। ମୋ ପାଖରେ ବିଟ୍ ନଥିଲା, ସେଥିପାଇଁ ମୁଁ ବିଟ୍ ପକଉନି। ତାକୁ ଲୁଣ ପକେଇ କିଛି ସମୟ ଭାଜିଦେବେ। ଟିକେ ପନିର ହେଇଗଲା ପରେ ତା ଉପରେ ସବୁ ପରିବାକୁ ମୁଁ ପକେଇବି। ତାକୁ ମୁଁ ଭଲସେ ଭାଜିଦେଲା ପରେ ତା ଦେହରେ ଦେଖନ୍ତୁ ଏଇଟା ପୁରା ଭଲସେ ଭାଜି ହେଇଯାଇଛି। ତା ଦେହରେ ମୁଁ ରଖିଥିବା ମୋର ସବୁ ପରିବାକୁ ପକେଇଲି। ପରିବାକୁ ପକେଇ ଦେଇ ତାକୁ 2ରୁ 4 ମିନିଟ୍ କିମ୍ବା 5 ମିନିଟ୍ ତାକୁ ମୁଁ ଭଲସେ ଭାଜିଦେଲି। ଭଲସେ ଭାଜିଦେବି। ଆପଣ ଏଥିରେ ହଳଦୀ ପକେଇବେନି, କାରଣ କାନିକା ଯଦି ଧଳା ଦେଖାଯିବ ତାହେଲେ ଟିକେ ବେଶୀ ଭଲ ଲାଗିବ। ଆପଣ ଏଥିରେ ହଳଦୀ ପକେଇବେନି। ହଳଦୀ ପକେଇଲେ ସେ ଖେଚଡ଼ି ଟାଇପ୍ର ହେଇଯିବ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗିବନି। ଆକୁ ଟିକେ ଭାଜି ସାରିଲା ପରେ ଏଠି ଆକୁ କିଛି ସମୟ ଏମିତି ଭାଜି ସାରିଲା ପରେ ମୁଁ ଏଥିରେ ରଖିଥିବା କପ୍ରେ ପାଣି ଦେଇଦେବି। ଦେଖନ୍ତୁ ଏଇଟା କେତେ ଭଲସେ ଭାଜି ହେଇଯାଇଛି ପୁରା ସବୁତକ। ଭଲସେ ଭାଜି ହେଇଯାଇଛି। ଏଇଟା ମୋର ଫ୍ରୋଜେନ୍ ପନିର ଥିଲା, ସେଥିପାଇଁ ଟିକେ ଏଇଟା ବେଶୀ ଇଏ ହେଇଯାଇଛି। ତା ଉପରେ ମୁଁ ଚିନି ପକେଇ ଚିନି ପକେଇଲି। ଚିନି ପକେଇ ସାରିଲା ପରେ ସେଥିରେ କିଛି ସେଥିରେ ରଖିଥିବା ଚାଉଳ ପକେଇଲି। ଚାଉଳ ପକେଇକି ମୁଁ ତାକୁ ଭଲସେ ଭାଜିଦେବି। ତାକୁ ଭଲସେ ଭାଜିଦେବି। ଭାଜିଦେଲା ପରେ ତା ମୁଁ ଯେଉଁ କପ୍ରେ ପାଣି ରଖିଥିଲି, ସେଇ କପ୍ରେ ପାଣି ଦେଇଦେବି। ପାଣି ଦେଇକି ତାକୁ ମିଡ଼ିୟମ୍ ହାଇରେ 2ଟା ସିଟି ମାରିଲା ପର୍ଯ୍ୟନ୍ତ ବସେଇଦେବି। 2ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ମୁଁ ବସେଇଦେବି। ଦେଖନ୍ତୁ, ମୁଁ ଏଠି ବସେଇଦେଲି ମିଡ଼ିୟମ୍ ହାଇରେ ଆଉ ଏଠି 2ଟା ସିଟି। ଦେଖନ୍ତୁ, ଏଠି 2ଟା ସିଟି ମୋର ଆସିଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ବିରିୟାନୀ। ମୁଁ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ଦେଖନ୍ତୁ, ମୋର କାନିକା ପୁରା ଭଲସେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ କାନିକା